ହ୍ୟାଲୋ ସାଙ୍ଗମାନେ, ତ ଦେଖିପାରୁଥିବେ କେତେ ବଢ଼ିଆ ସେ ପ୍ରସ୍ତୁତି ଚାଲିଛି ବିରିୟାନୀର। ତ ସବୁ କଟାକଟି ସରିଯାଇଥିଲା। ଦେନ୍ ଦେଖିପାରୁଥିବେ ଆମ ସିକ୍ରେଟ୍ ମସଲାର ପ୍ରସ୍ତୁତି ଚାଲିଛି। ଆଳୁକୁ ବି ଭଲସେ ଭାଜିକି ରଖିଦେଇଥିଲୁ, କାହିଁକି ନା ଆମେ କୋଲକାତା ଷ୍ଟାଇଲରେ ବିରିୟାନୀ କରୁଥିଲୁ। ତ ଚାଉଳକୁ ବତୁରେଇକି ରଖିଦେଇଥିଲୁ। ଦେନ୍ ଚିକେନ୍ ମ୍ୟାରିନେଟ୍ କରିକି ରଖିଦେଇଥିଲା ମୋ ରୁମମେଟ୍। ତ ତାପରେ ଦେଖିପାରୁଥିବେ କଡ଼େଇ ଗରମ କରି ପିଆଜ ଭଜା ଚାଲିଛି। ପିଆଜ ଭାଜି ହେଲା ପରେ ଅଳ୍ପ କିଛି ରଖିଦେଇ ତରକାରୀ ପ୍ରସ୍ତୁତ ପାଇଁ ଚଲେଇ ଦେଇଥିଲୁ। ତ ଦେଖିପାରୁଥିବ ଅଦା ରସୁଣ ପେଷ୍ଟକୁ ପକେଇକି ପୁରା ବଢ଼ିଆ ସେ କଷା ହେଇଥିଲା। କଷା ହେଲା ପରେ ସେଥିରେ ଦେଖିବା ତ କେତେ ସୁନ୍ଦର ଭାବରେ ମୋ ରୁମମେଟ୍ କଟାକଟି କରିକି ସଜେଇଛି। ତ ସେଥିରେ ଟମାଟୋ ଟିକେ ପକେଇକି ଭଲସେ ମସଲା କଷି ଦେଇଥିଲା। ତ ତାପରେ ହଳଦୀ ପାଉଡ଼ର, କାଶ୍ମୀରୀ ମିର୍ଚି ପାଉଡ଼ର, ଦେନ୍ ଚିକେନ୍ ମସଲା ପକେଇ ଭଲସେ ମିକ୍ସ କରିଦେଇଥିଲା। ତାପରେ ସେଥିରେ ଟିକେ ସଲ୍ଟ ପକେଇକି ସଲ୍ଟ ଆଡ଼୍ କରିଥିଲା। ତ ତାପରେ ଭଲସେ କଷି ଯାଇଥିଲା। ମସଲା କଷି ହେଲା ପରେ ସେଥିରେ ଦିଆଯାଇଥିଲା ଟିକିଏ ପାଣି। ତାପରେ ମ୍ୟାରିନେଟ୍ ଥିବା ଭଲସେ କଷା ହେଲା ପରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଦିଆଯାଇଥିଲା। ଚିକେନ୍ ଟିକେ ଭଲସେ ହେଇ ଆସିଲା ବେଳକୁ ସିକ୍ରେଟ୍ ମସଲାଟା ପକାଯାଇଥିଲା। ଦେନ୍ ଏପଟରେ ଡେକ୍ଚି ଗରମ କରିକି ସେଥିରେ ଗୋଟା ମସଲା ସବୁ ପକେଇ ଗୁଆ ଘିଅରେ କରିବେ, ବହୁତ ଟେଷ୍ଟି ଲାଗିବ। ତ ଗୁଆ ଘିଅ ପକେଇ ସେଥିରେ ଗରମ କରିଥିଲେ। ଗୋଟା ମସଲା ପକେଇଲା ପରେ ସେଥିରେ ପାଣି ଫୁଟିଲା ପରେ ପାଣି ଦିଆହେଇଥିଲା। ସେଥିରେ ଟିକେ ଲେମ୍ବୁ ଆଉ ପୋଦିନା ପତ୍ର ପକା ହେଇକି ତାପରେ ଚାଉଳ ପକେଇଥିଲୁ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ମୋ ରୁମମେଟ୍ ପକାଉଛି ଚାଉଳ। ତ ଚାଉଳ ହେଇଗଲା ପରେ ତ ସେପଟରେ ଆମର ଏପଟରେ ଚାଉଳକୁ ବସେଇକି ଏପଟରେ ରାଇତା ପାଇଁକା ପ୍ରସ୍ତୁତି ଚାଲିଥିଲା। ତ ସେଥିରେ ଟିକେ ଗୋଲମରିଚ ପାଉଡ଼ର ପଡ଼ିଥିଲା, ଟିକେ ଚାଟ୍ ମସଲା ପକାଇ ଦେଇଥିଲୁ, ଆମଚୁର ପାଉଡ଼ର ବି ପକାଇଥିଲୁ। ତ ବହୁତ ଟେଷ୍ଟି ଲାଗିଥିଲା ରାଇତାଟା। ତ ଦେଖିପାରୁଥିବେ ପାଣି ଦିଆ ହେଇଗଲା, ପୁରା ରେଡ଼ି ଆମର ରାଇତା। ରାଇତା ରେଡ଼ି କଲା ପରେ ଏପଟରେ ଆମର ଚାଲିଥିଲା ପ୍ରସ୍ତୁତି। ଲୁଣ ପକାଇବାକୁ ଭୁଲି ଯାଇଥିଲି ସାଙ୍ଗମାନେ, ଲୁଣ ପକାଇବେ। ତ ସେପଟରେ ଆମର ରେଡ଼ି ହେଇଯାଇଥିଲା ଚାଉଳ। ତ ଏପଟରେ ଦମ୍ ଦେବା ପାଇଁକା ବିରିୟାନୀକୁ କାର୍ଯ୍ୟକ୍ରମ ଜାରି ରଖିଥିଲୁ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ସଜା ହେଉଛି, ବିରିୟାନୀର ଲେୟରିଂ ଚାଲିଛି। ତ ଫାଷ୍ଟ ରାଇସ୍ର ଗୋଟେ ଲେୟର୍ ଦିଆହେଇଥିଲା, ଦେନ୍ ଆଳୁ ଆଉ ମାନେ ଚିକେନର ଯେଉଁ ଗ୍ରେଭିଟା ବନା ହେଇଥିଲା, ତାପରେ ଗୋଟେ ଲେୟରିଂ ଦିଆହେଇଥିଲା। ତ ଏମିତି ଲେୟରିଂ ଲେୟରିଂ କରିକି chicken rice, chicken rice layering କରି କରି ଏମିତି ଲେୟରିଂ ଚାଲିଥିଲା। ଦେଖିପାରୁଥିବେ, ଦେଖନ୍ତୁ ଏବେ। ଦେନ୍ ପୁଣି ରାଇସ୍ ଟିକେ ଦିଆହେଇଥିଲା। ଏଠାରେ ରାଇସ୍ ପୁଣି ଗୋଟେ ଲେୟର୍ ଦିଆହେଇଥିଲା। ଲେୟରିଂ ଏମିତି ଷ୍ଟପିଂ କଲା ପରେ ପୁରା ଉପରେ ଟିକେ ପିଆଜ ଯେଉଁ ଭାଜିକି ରଖିଥିଲୁ ସେଇଟା ପକାଇ ଦେଇଥିଲୁ। ଟିକେ ପୁଣି ଚିକେନ୍ ଦିଆହେଇଥିଲା ଲେୟରିଂ। ତାପରେ ପୁଣି ରାଇସ୍ ଦେଇକି ତା'ର ଦମ୍ ପାଇଁ ପ୍ରସ୍ତୁତି କରିଥିଲୁ। ଉପରେ ଦେଇ ଦେଇଥିଲୁ ଟିକେ କେଶର ବାଲା, ମାନେ କେଶରର ପାଣି ଆଉ ପୋଦିନା ପତ୍ର, ଧନିଆ ପତ୍ର ଆଉ ଫୁଡ଼୍ କଲର୍, ଯେଉଁଟାକି ଥିଲା ରେଡ଼୍ କଲର୍ ଆମେ ୟୁଜ୍ କରିଥିଲୁ। ତ ଫୁଡ଼୍ କଲର୍ ଦେଇ ଦେଇକି ଷ୍ଟପିଂ ଚାଲିଥିଲା। ତାପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇଲା ପରେ ଏଠି ଦମ୍ ଦେବା ପାଇଁ ଆମେ ଯୋଗାଡ଼ ଉପାୟ ୟୁଜ୍ କରିଥିଲୁ, କାହିଁକି ନା ଆମେ ହଷ୍ଟେଲରେ ରହୁଛୁ। ତ ଦେଖିପାରୁଥିବେ ବିରିୟାନୀ ପୁରା ରେଡ଼ି ହେଇଯାଇଥିଲା। କେତେ ସୁନ୍ଦର ଲେୟରିଂ ସେ ବାହାରୁଛି ସେ। ତ ଦେଖନ୍ତୁ କେତେ ବଢ଼ିଆ, ଆମେ ବି ବହୁତ ଟେଷ୍ଟି ହେଇଥିଲା ସେ ବିରିୟାନୀ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଭିଡ଼ିଓ ଜରିଆରେ ବିରିୟାନୀର ମଜା ନିଅନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି।